ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣଙ୍କୁ ପୁଣିଥରେ ସ୍ୱାଗତ କରୁଛୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଗ୍ନ ଫ୍ରେଶ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଏମିତି ଆର୍ନିଂ ଆପ୍ଲିକେସନ୍ ନେଇ ଆସିଛି ଯିଏକି ବହୁତ ସାରା ପଇସା ଆପଣଙ୍କୁ ଦେବ, ଆପଣ ଏଥିରୁ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଆପ୍ଲିକେସନ୍ଟି ହେଉଛି ଗୋଟେ ଟ୍ରେଡିଂ ଆପ୍ଲିକେସନ୍। ଯଦି ଆପଣ ଟ୍ରେଡିଂ ଜାଣିଛନ୍ତି ତେବେ ସବୁଠୁ ବେଷ୍ଟ ଆପ୍ଲିକେସନ୍, ଏଥିରେ ଆପଣ ଇନଭେଷ୍ଟ କରି ଖେଳିପାରିବେ। ଆଉ ଯଦି ଆପଣଙ୍କ ଟ୍ରେଡିଂ ଉପରେ ନଲେଜ୍ ବି ନାହିଁ ତେବେ ଇଏ ଆପଣଙ୍କୁ 10,000 ଟଙ୍କା ଦେଉଛି, ଆପଣ ପ୍ରାକ୍ଟିସ୍ କରି ଶିଖିପାରିବେ ଆଉ ତାପରେ ଖେଳିକି ଆପଣ ଏଥିରୁ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ଆପଣଙ୍କୁ ବାଧ୍ୟ ନାହିଁ, ଦେଖି ନିଅନ୍ତୁ ଭିଡ଼ିଓକୁ, ଆପଣ କିପରି ଟ୍ରେଡିଂ କରିବେ, କିପରି ଜିତିବେ, ସବୁକିଛି ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇଛି। ଆଉ ସେଇ ଟଙ୍କାକୁ କିପରି ଆପଣ ୱିଡ୍ର କରିବେ ତା'ର ବି ଭିଡ଼ିଓ ରହିଛି। ତେଣୁ ସବୁକିଛି ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଛି ଏହି ଭିଡ଼ିଓରେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଇଣ୍ଟରେଷ୍ଟେଡ଼ ଅଛି ଟ୍ରେଡିଂରେ ତେବେ ଦେଖି ନିଅନ୍ତୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର୍ କରିନିଅନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କ ଡେସ୍କ୍ରିପ୍ସନ୍ରେ ପାଇଯିବେ। ଆପଣ ସିମ୍ପଲି ଏହି ଟାଇଟେଲ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆପ୍ଲିକେସନ୍ ଲିଙ୍କ୍ ଦେଖିବା ପାଇଁ ମିଳିଯିବ। ତ ଏହି ଆପ୍ଲିକେସନ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟାକୁ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ତ ମୁଁ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖେଇ ଦେଉଛି। ଦେଖନ୍ତୁ ଏଠି ଡାଉନଲୋଡ଼୍ ଅପ୍ସନ୍ ଦେଇଛି, ଆପଣ ସେଠି ଡାଉନଲୋଡ଼୍ ଅପ୍ସନ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ତ ବର୍ତ୍ତମାନ ଏଇଟାକୁ ମୁଁ ଡାଉନଲୋଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ତଳେ ଡାଉନଲୋଡ଼ିଂ ଚାଲିଛି। ତ ଡାଉନଲୋଡ଼୍ ହୋଇସାରିଲା ପରେ ମୁଁ ଏହାକୁ ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏ ବର୍ତ୍ତମାନ ଡାଉନଲୋଡ଼୍ ହୋଇଯାଇଛି, ମୁଁ ଓପନ୍ ଅପ୍ସନ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଟାକୁ ଇନଷ୍ଟଲ୍ କରିନେଉଛି ଏ ଆପ୍ଲିକେସନ୍ଟିକୁ। ତ ଆପ୍ଲିକେସନ୍ର ନାଁ ହେଉଛି ଟ୍ରେଡିଂ କିଙ୍ଗ୍। ତ ଯଦି ଆପଣ ଟ୍ରେଡିଂ ଜାଣିଛନ୍ତି ତ ବହୁତ ଭଲ ଆପ୍ଲିକେସନ୍ଟି ଆପଣଙ୍କୁ ଏଥିରେ ମିଳିଗଲା, ତ ଏଥିରେ ଆପଣ ଟ୍ରେଡିଂ କରିପାରିବେ। ଆଉ ଯଦି ଜାଣିନାହାନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତେବେ ବି ଇଏ ବେଷ୍ଟ ଆପ୍ଲିକେସନ୍, ଏଥିରେ ଆପଣ ଶିଖିକି ଟ୍ରେଡିଂ କରିକି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ଇନଷ୍ଟଲ୍ ହୋଇଯାଇଛି, ମୁଁ ଓପନ୍ରେ କ୍ଲିକ୍ କରୁଛି। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଗିଭ୍ ପରମିସନ୍ ଅପ୍ସନ୍ ମାଗୁଛି, ପରମିସନ୍ ଯାହା ବି ମାଗୁଛି ଆପଣଙ୍କୁ ପରମିସନ୍ ଦେଇନେବାର ଅଛି। ତାପରେ ଏଠି ଲେଖୁଛି ଆପଣ ଟ୍ରେଡିଂ ପାଇଁ ଭିଡ଼ିଓ ଦେଖିପାରିବେ, ଏ ତା ଟ୍ୟୁଟୋରିଆଲ୍ ଦେଖିପାରିବେ। ଯଦି ଆପଣ ଦେଖିବା ପାଇଁ ଚାହୁଁନାହାନ୍ତି, ଉପରେ ଦେଖନ୍ତୁ ଏଠି କ୍ରସ୍ ଲାଇନ୍ ଦେଇଛି, ଆପଣ ସେଠି କ୍ଲିକ୍ କରି ତାକୁ କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ପ୍ରାକ୍ଟିସ୍ ଆକାଉଣ୍ଟରେ ଆପଣଙ୍କୁ ମିଳିଯାଇଛି 10,000 କଏନ୍, ଯେଉଁଟାକି 10,000 ଟଙ୍କା, ମାନେ ସେଇଟା ଆପଣ ପ୍ରାକ୍ଟିସ୍ କରିପାରିବେ। ତ ବହୁତ ଭଲ ଭାବରେ ଆପଣ ପ୍ରାକ୍ଟିସ୍ କରିବେ। ଆପଣ ଦେଖନ୍ତୁ ଏଇଠି ଯେଉଁ ଲାଇନ୍ ଯାଉଛି, ଆପଣ ସେଇଟା ଅପ୍ ଯିବ ୟା ଡାଉନ୍ ଯିବ, ସେଇଟା ଆପଣ ଗୋଟେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ 10,000 ଟଙ୍କା ଦିଆଯାଇଛି, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିବେ, ସେଇଟାକି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ ନାହିଁ। ତ ଜାଣିପାରିଲେ, ତାପରେ ଆପଣଙ୍କୁ ଦେଖନ୍ତୁ ସେଇ ଯେଉଁ ପ୍ରାକ୍ଟିସ୍ ଲେଖା ଅଛି, ପ୍ରାକ୍ଟିସ୍ ଆକାଉଣ୍ଟରେ ଆପଣ କ୍ଲିକ୍ କଲେ, ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆପଣଙ୍କ ରିଅଲ୍ ଆକାଉଣ୍ଟ ଗୋଟେ ଅପ୍ସନ୍ ଦେଇଛି, ଭଲସେ ଦେଖନ୍ତୁ ରିଅଲ୍ ଆକାଉଣ୍ଟ। ତ ସେଇ ରିଅଲ୍ ଆକାଉଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଏଠି ଦେଖନ୍ତୁ ଲଗ୍ଇନ୍ ୱିଥ୍ ଫେସବୁକ୍ ଆଉ ଲଗ୍ଇନ୍ ୱିଥ୍ ଗୁଗୁଲ୍ ଲେଖା ଅଛି। ଆପଣ ଫେସବୁକ୍ ଥ୍ରୋରେ ୟା ଲଗ୍ଇନ୍ ଗୁଗୁଲ୍ ଥ୍ରୋରେ ଲଗ୍ଇନ୍ ହୋଇପାରିବେ। ତ ଏଠି ମୁଁ ଗୁଗୁଲ୍ ଥ୍ରୋରେ ଲଗ୍ଇନ୍ ହୋଇ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲଗ୍ଇନ୍ ହୋଇଯାଇଛି। ତ ରିଅଲ୍ ଆକାଉଣ୍ଟରେ ମୋର 0 ଟଙ୍କା ରହିଛି, କାହିଁକିନା ମୁଁ କିଛି ଟଙ୍କା ଏଥିରେ ଆଡ଼୍ କରିନାହିଁ। ଯଦି ଆପଣଙ୍କୁ ଜଣା ନାହିଁ, ଟୋଟାଲି ଟ୍ରେଡିଂ ବିଷୟରେ କିଛି ଜଣା ନାହିଁ, ତେବେ ଆପଣଙ୍କୁ କ'ଣ କରିବାର ଅଛି, ସିମ୍ପଲ୍ ସେଇ ଯେଉଁ ଆପଣଙ୍କର ରିଅଲ୍ ଆକାଉଣ୍ଟ ଅପ୍ସନ୍ ଦେଇଛି ଉପରେ, ଏଇଠି ଦେଖନ୍ତୁ ଏଇଠି ଆପଣ କ୍ଲିକ୍ କରିବେ, ଏଠି ପ୍ରାକ୍ଟିସ୍ ଆକାଉଣ୍ଟ ଅପ୍ସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ପ୍ରାକ୍ଟିସ୍ କରିପାରିବେ। ତ ଦେଖନ୍ତୁ ଏଇ ଯେଉଁ ଲାଇନ୍ ଯାଉଛି ତଳକୁ ଉପରକୁ ସବୁବେଳେ ଯାଉଛି, ତ ସେଇଟାକୁ ଆପଣଙ୍କୁ ଏଠି ଗୋଟେ ଗେସ୍ କରିବାର ଅଛି, ଏଇଟା ଡାଉନ୍ ଯିବ ୟା ଅପ୍ ଯିବ। ଯଦି ଆପଣ ଅପ୍ ଯିବା ପାଇଁ ଯଦି ଚାହୁଁଛନ୍ତି ସେ ସବୁବେଳେ ଅପ୍ ଯାଉ, ତ ଆପଣ ଏଠି ଅପ୍ରେ କ୍ଲିକ୍ କରିବେ, ଆପଣ ସେଇଟା ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣଙ୍କର ପ୍ରାକ୍ଟିସ୍ ଠିକ୍ଠାକ୍ ରହୁଛି, ତାପରେ ଆପଣ ରିଅଲ୍ ଆକାଉଣ୍ଟରେ କ୍ଲିକ୍ କରିକି ଖେଳିପାରିବେ ଆଉ ଜିତିପାରିବେ, କିନ୍ତୁ ପ୍ରାକ୍ଟିସ୍ ଆକାଉଣ୍ଟ କେବଳ ପ୍ରାକ୍ଟିସ୍ ପାଇଁ। ତାପରେ ଏଠି ମୁଁ ରିଅଲ୍ ଆକାଉଣ୍ଟରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଡିପୋଜିଟ୍ କରିବେ, ଆପଣ ଡିପୋଜିଟ୍ କରିକି ଖେଳିବେ, ଡିପୋଜିଟ୍ ଅପ୍ସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି 100 ରହିଛି, 200 ଟଙ୍କା ରହିଛି, 500 ଟଙ୍କା ରହିଛି, 1,000 ଟଙ୍କା ରହିଛି, 5,000 ଟଙ୍କା, 10,000 ଟଙ୍କା ରହିଛି। ଆପଣ ଯେଉଁ ଆମାଉଣ୍ଟ ଏଠି ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି ଡିପୋଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ତେବେ କିପରି ଡିପୋଜିଟ୍ କରିବେ ଆଉ କିପରି ଖେଳିବେ ସେ ବିଷୟରେ ବି ମୁଁ ଆପଣଙ୍କୁ ବତେଇଛି। ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ସିଏ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ଦେଇଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି କିପରି ଡିପୋଜିଟ୍ କରାଯାଏ, କିପରି ଆପଣ ଏଇ ଆପ୍ଲିକେସନ୍ରେ ଖେଳିପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ, ଆଉ କିଛିଟା ନଲେଜ୍ ଆପଣଙ୍କୁ ଆସିଯିବ ଯେ କିପରି ଆପଣ ଟ୍ରେଡିଂ କରିକି ଜିତିପାରିବେ ବହୁତ ସାରା ପଇସା। ତ ବାସ୍, ଟାଇମ୍ ଆପଣଙ୍କର ୱେଷ୍ଟ ଟୋଟାଲି ହେବନି, ଦେଖିନିଅନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଆସୁଛି ଆପଣ ଖେଳିକି ଟଙ୍କା ଇନକମ୍ କରିପାରିବେ। ତ ଦେଖିନିଅନ୍ତୁ ସେଇ ଭିଡ଼ିଓଟିକୁ, ଗୋଟେ ଡିପୋଜିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କିପରି ଡିପୋଜିଟ୍ କରାଯାଏ। ତ ଏଠି ମୁଁ ଧରନ୍ତୁ 200 ଆମାଉଣ୍ଟ ଡିପୋଜିଟ୍ କରିବି, ଆଡ଼୍ କ୍ୟାସ୍ରେ କ୍ଲିକ୍ କଲି। ତ ଆଡ଼୍ କ୍ୟାସ୍ରେ କ୍ଲିକ୍ କରିସାରିଲା ପରେ ମୁଁ ପେଟିଏମ୍ ଥ୍ରୁରୁ ଆଡ଼୍ କରିଦେଉଛି। ତ ଏଠି ମୋର ପେଟିଏମ୍ ନମ୍ବର ଦେଇକରି ପ୍ରୋସିଡ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପେଟିଏମ୍ ନମ୍ବର ଦେଲି, ଦେନ୍ ଓ ଟି ପି ଆସିଲା, ଓ ଟି ପି ପୁଟ୍ କରିକି ଏଠି ଭେରିଫାଏ କରୁଛି। ତ ଏଠି ଭେରିଫାଏ କରିସାରିଲା ପରେ ଦେନ୍ ପେ
200 ऊपर क्लिक कली तो ये देखते प्रोसेसिंग चलुच्छे तो ये बर्तमान देखते सक्सेसफुल आड हो जाए तो ये गो टू ट्रेड पेज्रे क्लिक करी तो ये देखते बर्तमान मोर जो रियल क्या रहा तो रियल अमाउंट रियल आकाउंट जोटा तो सीटे 200 टाँग आड हो जाए ट्रिक आपको कहीदेली कि जिते आपंकर ग्राफ्ट पूरा डाउन पल आस देन आपठी सिंपली अप्रे पैसा लगेदे तो आप 100% विन करेंगे तो ये ता पूर्व मुझे सिंपली अमाउंट सेट करदे तो ये मुझे 200 टाँग लगे देवाक चाहूँ तो ये मुझे 200 क्लिक कली तो 200 क्लिक कर सारापर ये के टाइम पर लगे तो ये मुझे 1 मिनिट रखुच्छी देन जो मुझे देखी ग्राफ्ट पूरा डाउन पलि आस तो ये मुझे अप्रे क्लिक करदेवि तो ये देख तो फ्रेंड्स ये देखो ग्राफ्ट पूरा डाउन चली तो ये मुझे अप्रे क्लिक करदे अप्रे सेट कर सारापर ये मुझे ये देखते डू नॉट शो करके स्टार्ट ट्रेड रे क्लिक करते मोर 200 सेट लगी देन ये मुझे 1 मिनिट होल्ड कर रखी तो हिस्ट्री में मतलब देखिए 1 मिनिट मुझे ये होल्ड कर रखी तो ये ट्रेड ऑप्शन को मतलब आसिक देखा तो जदि आपंकर ग्राफ्ट उपरको जीव आप जो पॉइंट लगे थे उपरको जदि से 1 मिनिट चली तो आप देखते 348 आप विन करेंगे फ्रेंड्स आ 5 सेकेंड अच्छी तो देखिपर इटी आम विन होना तो ये देखते बास आम 348 आम जीति जाइए तो ये देखते सेयार करेंगे आप चाहिए तो ये मुझे नोट नाउ क्लिक करदे तो ये देखते आम रियल आकाउंट में 348 हो जाए तो ये मुझे आपको रिडीम कर देखिए लाइव रिव्यू लाइव पेमेंट प्रूफ तो ये मुझे वालेट ऑप्शन को आसूँ तो ये वालेट ऑप्शन को आसला ये मुझे विथड्रॉ रे क्लिक करी तो ये विथड्रॉ रे क्लिक कर सारापर ये आपको प्रथम पैन कार्ड बा आपंकर आधार कार्ड देखिए केवाईसी करने पड़ तो पैन कार्ड आपंकर घर कहार भी हूँ चलो आप दिखाँ पैन कार्ड नंबर आपंकर डेट ऑफ बर्थ जितने जहाँ थोड़ा देकर ये आपड़ा सिलेक्ट स्टेट देकर आपरेंगे तो ये मुझे सब किसी डिटेल्स दे दूँ तो फ्रेंड्स ये मुझे आधार कार्ड ऑप्शन नहीं कि गोटे फेक आधार कार्ड और किसी डेट ऑफ बर्थ देकर सिलेक्ट स्टेट रे किसी भी देकर मुझे ये करी रही तो पेटीएम नंबर किपर अपडेट करेंगे तापूर्व देखे दूसरी तो जो ये आप मोर ऑप्शन को आसिक प्रोफाइल ऑप्शन को आसवे ये आपको पेटीएम गोटे ऑप्शन देखा मिल जाए तो ये आपठी अपडेट कराई ने फास्ट तो ये मुझे सिंपली विथड्रॉ करदे तो ये विथड्रॉ रे क्लिक कली देन ये 348 विथड्रॉ करुच्छी देन ये मुझे सबमिट रे क्लिक कली तो सबमिट रे क्लिक कर सारापर देखे पेटीएम वालेट को ओपन कर देखेंगे और आपको कैशबैक देखते रिसीप्ट देखिए 330 आपको यही कंपनी तरफ पेमेंट रिसीप्ट देता है वेन्यू स्पार्क्स टेक्नोलॉजी प्राइवेट डिपोजिट करके आपको देखे दूसरी किपर डिपोजिट कराए तो ये मुझे धरत 200 अमाउंट डिपोजिट करी आड कैश रे क्लिक कली तो आड कैश रे क्लिक कर सारापर मुझे पेटीएम थ्रु आड करदे तो ये मोर पेटीएम नंबर देकर प्रोसीड करुच्छी तो देखो फ्रेंड्स ये पेटीएम नंबर दिले देन ओटीपी आसा ओटीपी पुट करके ये भेरीफाई करुच्छी तो ये भेरीफाई कर सारापर देन पे 200 ऊपर क्लिक कली तो ये देखते प्रोसेसिंग चलुच्छी तो ये बर्तमान देखते सक्सेसफुली आड हो जाए तो ये गो टू ट्रेड पेज्रे क्लिक करी तो ये देखते बर्तमान मोर जो रियल क्या रहा तो रियल अमाउंट रियल आकाउंट जोटा तो सीटे 200 टाँग आड हो जाए ट्रिक आपको कहीदेली कि जिते आपको आपंकर ग्राफ्ट पूरा डाउन पलि आस देन आपठी सिंपली अप्रे पैसा लगेदेव तो आप 100% विन करेंगे तो ये तापूर्व मुझे सिंपली अमाउंट सेट करदे तो ये मुझे 200 टाँग लगे देवाक चाहूँ तो ये मुझे 200 क्लिक कली तो 200 क्लिक कर सारापर ये के टाइम पर लगे तो ये मुझे 1 मिनिट रखुच्छी देन जो ये मुझे देखी ग्राफ्ट पूरा डाउन पलि आस तो ये मुझे अप्रे क्लिक करदेवि तो ये देख तो फ्रेंड्स ये देखो ग्राफ्ट पूरा डाउन चली तो ये मुझे अप्रे क्लिक करदे अप्रे सेट कर सारापर ये मुझे ये देखते डू नॉट शो करके स्टार्ट ट्रेड रे क्लिक कर देते मोर 200 सेट लगी देन ये मुझे 1 मिनिट होल्ड कर रखी तो हिस्ट्री में मतलब देखते 1 मिनिट मुझे होल्ड कर रखी तो ये ट्रेड ऑप्शन को मतलब आसिक देखा तो जदि आपंकर ग्राफ्ट उपरको जीव आप जो पॉइंट लगे थे उपरको जब से 1 मिनिट चली तो आप देखते 348 आप विन करेंगे फ्रेंड्स आ 5 सेकेंड अच्छी तो देखिए इटी आम विन होना तो ये देखते बास आम 348 आम जीति जाइए तो ये देखते सेयार करेंगे आप चाहिए तो ये मुझे नोट नाउ क्लिक करदे तो ये देखते आम रियल आकाउंट में 348 हो जाए तो ये मुझे आपको रिडीम कर देखिए लाइव रिव्यू लाइव पेमेंट प्रूफ तो ये मुझे वालेट ऑप्शन को आसूँ तो ये वालेट ऑप्शन को आसला पर ये मुझे विथड्रॉ रे क्लिक करी तो ये विथड्रॉ रे क्लिक कर सारापर ये आपको प्रथम पैन कार्ड बा आपंकर आधार कार्ड देखिए केवाईसी करने पड़ो तो पैन कार्ड आपंकर घर कहार भी हो चलो आप दिखाँ पैन कार्ड नंबर आपंकर डेट ऑफ बर्थ जितने जहाँ थोड़ा देकर ये आप सिलेक्ट स्टेट देकर आपरेंगे तो ये मुझे सब किसी डिटेल्स दे दूँ तो फ्रेंड्स ये मुझे आधार कार्ड ऑप्शन नहीं कि गोटे फेक आधार कार्ड और किसी डेट ऑफ बर्थ देकर सिलेक्ट स्टेट रे किसी भी देकर मुझे करी नौची रही तो पेटीएम नंबर किपर अपडेट करेंगे तापूर्व देखे दूसरी तो जो ये आप मोर ऑप्शन को आसिक प्रोफाइल ऑप्शन को आसवे ये आपको पेटीएम गोटे ऑप्शन देखा मिल जाए तो ये आपठी अपडेट कराई ने फास्ट तो ये मुझे सिंपली विथड्रॉ करदे तो ये विथड्रॉ रे क्लिक कली
ଦେନ୍ ଏଠି 348 ୱିଡ୍ର କରୁଛି। ଦେନ୍ ଏଠି ମୁଁ ସବମିଟ୍ରେ କ୍ଲିକ୍ କଲି। ତ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖିବା ଟିମ୍ ୱାଲେଟ୍କୁ ଓପନ୍ କରି ଦେଖାଇବି। ମୁଁ ଆପଣଙ୍କୁ କ୍ୟାସ୍ବ୍ୟାକ୍ ଦେଖିପାରୁଥିବେ, ରିସିପ୍ଟ ଦେଇଛି 330 ଆପଣଙ୍କୁ ଏହି କମ୍ପାନୀ ତରଫରୁ ପେମେଣ୍ଟ ରିସିପ୍ଟ ଦେଇଥାଏ। ଭେନ୍ୟୁ ସ୍ପାର୍କସ୍ ଟେକ୍ନୋଲୋଜି ପ୍ରାଇଭେଟ। ତ ଫ୍ରେଣ୍ଡସ୍, ଦେଖିଲେ ମୋ ସାଙ୍ଗ କେମିତି 348 ସାଙ୍ଗେ ସାଙ୍ଗେ ଜିତିଗଲା 200 ଲଗାଇକି। ତ ଏହିପରି ଭାବେ ଆପଣ ଖେଳିପାରିବେ ଆଉ ଜିତିପାରିବେ। ତ ମୁଁ ଆପଣଙ୍କୁ କହୁନି କି ଆପଣ ସବୁବେଳେ ଜିତିବେ, ତ ସେମିତି ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆପଣ ଯଦି ଠିକ୍ରେ ପ୍ରେଡିକ୍ସନ୍ କରିବେ ତେବେ ଆପଣ ଜିତିପାରିବେ। ତେଣୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ରେ ତ ଆପଣଙ୍କୁ 10,000 କଏନ୍ ମିଳିଛି, 10,000 ମିଳିଛି, ସେଇଟା ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିସାରିଲା ପରେ ରିଅଲ୍ ଆକାଉଣ୍ଟରେ ଖେଳନ୍ତୁ ଆଉ ଜିତନ୍ତୁ। ଯଦି ଆପଣଙ୍କୁ ଆପ୍ଲିକେସନ୍ଟି ପସନ୍ଦ ଆସିଛି ତେବେ ନିଶ୍ଚୟ ଇନଷ୍ଟଲ୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ବାଧ୍ୟ ନାହିଁ। ଯଦି ଆପଣଙ୍କୁ ଭଲ ଲାଗିଲା ଆପ୍ଲିକେସନ୍ଟି ଇନଷ୍ଟଲ୍ କରନ୍ତୁ ଆଉ ଖେଳନ୍ତୁ, ଜିତନ୍ତୁ। ତ ରହୁଛି, ପୁଣି ଦେଖା ମୋତେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପହଞ୍ଚିଲା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ଟିଲ୍ ଦେନ୍ ଟେକ୍ କେୟାର୍ ଆଣ୍ଡ ବାଏ, ହାଭ୍ ଏ ଗୁଡ୍